टीम ओडिया मनोरंजन भिन्न स्वाद रजनी गंधार बास झरी जाऊचे किछ कुह ये राति सरी जाऊचे घन राति सरी जाऊचे केबे बाहाबो तमे केबे कहिबो सर कोट देखुन जागा मिल नै छै ए आमे हनीमून करियो पड़ जइबो आमे मालदीव जीवा मालदीव को जाबा नील समुद्र ता भितरे घर हिची सेई भितरे में हनीमून करबा उ छवा किछ करे दबो ने इमिति को होई बको बिया तुम याड आउन साडू काय आउन आखिर आखि मिसे ଛୁଆ ନାଚିବ ନା ବାହାଘର ପରେ ଯୋଉ ପାଟିକି ଯିବା କୁଆଡ଼େ ଗଲ ଗୋଟେ ଗେଣ୍ଡାଳିଆ ଯେମିତି ଘରେ ପଶିଗଲା ବାପା ବାପା ବସନ୍ତୁ ବସନ୍ତୁ ବାପା ବସିଦେଉନ ବାପାଟା ନା ଏଇଟା କଣ ଘର ନା ଏଇଟା ହଉଛି ଇଲେକ୍ଟ୍ରି ପୋଲ ବାପା ସେ ତମ ଜ୍ୱଇଁ ଧୋତି ଖୋଲିଗଲାନି ପୋଖରୀ ପାଣି ଯାଉଛନି ବାପା ଚୁଙ୍ଗୁଡ଼ି ଆଣିବି ଆଉ ଟିକେ କଖାରୁ ବୁଟ ଯାଇ ପେଟ୍ରୋଲ ପରେ ଡିଜେଲ ମୂଲ୍ୟର ସର୍ବକାଳୀ ନାହିଁ ଶୁଣୁ ତ ଚା ହେଲା କି ଆପଣଙ୍କର ଗୋଟିଏ ବି କବାଟ ନଥିଲା ସବୁ ଖୋଲା ମେଲା ଥିଲା ସେଥିପାଇଁ ପଶି ଆସିଲୁ ଆପଣ ଖରାପ ଭାବନ୍ତୁ ନାଇଁ ଜାଗାରେ ସେ ଓଡ଼ା ଓଡ଼ା ନାଟ ମାଇଲା ପିଲାମାନେ ତମେ ବୋଧେ ଗାଁ ପିଲା କିଛି ଗାଁରେ କୋଉଠୁ କହିବନି ହଁ ତମେ ଯାଅ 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 ଧନ୍ୟବାଦ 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 ତମେ ଯାଅ ତମେ ଯାଅ ଯାଅ ପିଲାମାନେ ତେଲ ବୋଲି ବଞ୍ଚିଗଲେ ସେ ଆହୁରି ଶଳା ମତେ କହିଲୁ ଘୋଡ଼ାରେ ମତେ ଉଡେଇକିରି ଆଣିବୁ ଏପର୍ଯ୍ୟନ୍ତ ପ୍ରସେସନ ଯାଇ ସେଠି ପହଞ୍ଚିଲା ଘୋଡ଼ା କୁଆଡ଼େ ଗଲେ ଆଜ୍ଞା ଘୋଡ଼ା ଏଇପଟେ ତ ପଳେଇଲା ମୁଁ ଆଉ କଣ କରିବି ତା ଚକା ବୋଧେ ଲିକ୍ ହେଇଗଲା ଯୋଉ ଟଲିର ଘୋଡ଼ାର ଚକା ତୁ ଘୋଡ଼ାକୁ ଡାକୁଛୁ ନା ତୁ ନିଜେ ଖଙ୍କାର କାଢୁଛୁ କଣ ଜାଣିଛନ୍ତି କହିଲେ କାଲ
କାଲ ଠାରୁ କାଲ ମା ଜାଣ ଆଚ୍ଛା ଆଚ୍ଛା ଆପଣ ଯେମିତି ଡାକିବେ ତାର ସେଣ୍ଡ କୁଆଡ଼େ ଗଲା ଗଲା କୁଆଡେ ମୁଁ କିଛି ଜାଣିପାରୁନି ଏଇଠି ରଖିଥିଲି ଗାଁରେ କୀର୍ତ୍ତନ ଏଗୁଡା ସବୁ ଭାରି ଅକଳିଆ ହଉଛି ନିଶାରେ ଦେଖୁଛି ବୋଧେ ଗୋଟେ ଗୋଲାପ ଫୁଲ କଣ ମନ୍ଦାର ଫୁଲ ସାଙ୍ଗରେ ଗୁରେଇକି ଆଉଛି ଆଉ କଣ କହୁଛୁ ତୁ କଣ ମତେ କମେଣ୍ଟ କରୁଛୁ ମୁଁ ଜାଣିପାରୁନି ସରି କବେ ସରି କଣ କହିଲୁ ଗୋଲାପ ଫୁଲ ମନ୍ଦାର ଫୁଲ ଆ ଲାଗୁନି ଗୋଟେ ଗୋଲାପ ଫୁଲ ସାଙ୍ଗରେ ମନ୍ଦାର ଫୁଲ ଗୁରେଇ କହୁଛୁ ନା ଆସ ଯିବା ଏଗୁଡା କଥା ଶୁଣି କିଛି ଲାଭ ଭାଇ କାନ୍ଦିଲ ମୁଁ ଚାରିଟା ବେଳେ ଘରୁ ଆସିଲି ଘରୁ ଆସିଲା ପରେ ମୁଁ ଆଉ ମୋର ବନ୍ଧୁ ଜଣେ ବୁଲି ଯାଉନ ଭଲ ତମେ କଣ ଏଠିକି ଆସିଛ ପୋଜ୍ ଦେଇକି ଫଟୋ ଉଠିବା ପାଇଁ ମୁଁ କହୁଛି ଚାଲ ବୋଲିକି ନେଇ ଗୋଟେ ଟକିଂ ଗୋଟେ ଟକିଂ ମିଟିଂ ତୋର କଣ ଅସୁବିଧା ହେଇଛି କହରେ ସ୍ତ୍ରୀ ସ୍ତ୍ରୀ ବାଡ଼େଇବ କୋଉଠି ହଜିଗଲା ଦେଖ ତା ସ୍ତ୍ରୀ ବାଡ଼ଉଛି ମୁଁ ତମକୁ କେତେ ଗେଲ କରୁଛି ତମେ ଆଜିଠାରୁ ସ୍ୱାମୀ ତୁ କଣ ଭାବୁଥିଲୁ କି